ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସବୁଠାରୁ ବଡ଼ କଷ୍ଟର ଦିନ, ଦୁଃଖର ଦିନ ମୋ ପାଇଁ। କାହିଁକିନା ସକାଳୁ ସକାଳୁ ମୁଁ ଉଠି ବସିଥାଏ, ଭଉଣୀର ଫୋନ୍ ଆସିଲା କି ଭାଇ, ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରିବିନି। କାହିଁକିନା ସାଙ୍ଗମାନେ, ଏଇ ବର୍ଷେ ହେବ ଭଉଣୀର ବାହାଘର ହେଇଯାଇଥିଲା, ତ ଶାଶୁଘର ଥିଲା। ତା ଶାଶୁଘରେ କିଛି ପ୍ରୋବ୍ଲେମ୍ ଏମିତି ହେଲା। ପ୍ରୋବ୍ଲେମ୍ ମାନେ ଶାଶୁଘର ଫ୍ୟାମିଲିର ରିଲେସନ୍ ହେବେ କେହି ଜଣେ ଦେହାନ୍ତ କରିଗଲେ, ଚାଲିଗଲେ, ଡେଥ୍ କରିଗଲେ। ତ ସେ ଆଉ ଆସିପାରିଲାନି। ତ ମୁଁ ଏମିତି ମନ ଦୁଃଖରେ ବସିଥାଏ। ତାପରେ ଆମର ପଡ଼ୋଶୀ ଘର, ମାନେ ପଡ଼ୋଶୀ ଭଉଣୀମାନେ, ଆମ ଗାଁର ଭଉଣୀମାନେ ଆସିଲେ ତ, ଭାଇ, କାହିଁ ମନ ଦୁଃଖରେ ବସିଛ? ଆମ ଦାଦା ଝିଅ ଭଉଣୀମାନେ ଆସିଲେ ତ, ଭାଇ, କାହିଁ ମନ ଦୁଃଖରେ ବସିଛ? ଆମେ ତ ଭଉଣୀମାନେ ଅଛୁ। ଦିଦି ନ ଆସିପାରିଲେ କ'ଣ ହେଲା? ଆମେମାନେ କ'ଣ ରାକ୍ଷୀ ବାନ୍ଧିବୁନି କି? ମନ ଦୁଃଖ କରନି। ତ ମୋ ଭଉଣୀର କମିଟା, ମୋ ହାତରେ ସିନା ମୁଁ ରାକ୍ଷୀ ବାନ୍ଧିଦେଲେ, ମୋ ଗାଁ ଘର ଭଉଣୀମାନେ, ମୋ ଦାଦା ଝିଅ ଭଉଣୀ ବାନ୍ଧିଦେଲା, କିନ୍ତୁ ଗୋଟେ ଭଉଣୀ ମନରେ କେତେ ଯେ କଷ୍ଟ ହେଇଥିବ, ସେ କଥା ସିଏ ହିଁ ଜାଣେ। କାହିଁକିନା ଆଜି ଭଳି ଦିନ, ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରକ୍ଷାବନ୍ଧନ, ତ ଆଜି ଭଳି ଦିନରେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲା ନାହିଁ। ତ କେତେ ଯେ କଷ୍ଟ ହେଇଥିବ, ଗୋଟେ ଭଉଣୀ ହିଁ ଏ କଥା ବୁଝିପାରିବ। ଭଗବାନ କରନ୍ତୁ ଏଇଭଳି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ, ଏମିତି ଦିନ କାହା ଲାଇଫ୍ରେ ବି ନ ଆସୁ। ତ ମୁଁ ରାକ୍ଷୀ ବାନ୍ଧି ସାରିଲି। ରାକ୍ଷୀ ବାନ୍ଧି ସାରିଲା ପରେ ଏଇ ସବୁ ଭଉଣୀମାନେ ମୋର ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ଦେଖି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।